ପଦାକୁ ଆସିଲା ପିସିସି ଓ ମୁକିମ୍ଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ପ୍ରଥମେ ମୁକିମ୍ଙ୍କ ଘନିଷ୍ଠ ସହଯୋଗୀ ପୂର୍ବତନ ପିସିସି ମୁଖପାତ୍ର ବିଶ୍ୱଜିତ ଦାସ, ନିକୁଞ୍ଜ ପଶାୟତ, ଅଶୋକ ସାମଲଙ୍କ ଭଳି 30 ଜଣ ନେତା କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ ଆକ୍ସନ ମୋଡ୍ରେ ପିସିସି। କଟକ ନଗର କଂଗ୍ରେସ ସଭାପତି ତଥା ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କୁ ବିନା କୌଣସି ନୋଟିସ୍ରେ ଦଳ ଓ ପଦରୁ ପିସିସି ବିଦା କରିଥିବା ବେଳେ ତାଙ୍କ ନେତୃତ୍ୱରେ ଥିବା କମିଟି ଭଙ୍ଗ କରିଛି। ନଗର କଂଗ୍ରେସ କମିଟି ସହ ଯୁବ କଂଗ୍ରେସ ଓ ମହିଳା କଂଗ୍ରେସକୁ ମଧ୍ୟ ଭଙ୍ଗ କରିଛି ପିସିସି। ତେବେ ପିସିସିର ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ବୋଲି କହିବା ସହ କଟକରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏହା କିଛି ଦଲାଲଙ୍କ ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି। ତେବେ ପିସିସିର ନିଷ୍ପତ୍ତିକୁ ନେଇ ବିଧାୟକ ମୁକିମ୍ କିଛି କହିନାହାନ୍ତି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲାପରେ ରାତି ଦିନ କଂଗ୍ରେସ ପାଇଁ ମୁଁ ଜଣେ ସଚ୍ଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତେ ଛାଡ଼ିକରି ଆସିକରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି, ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା, ତେଣୁ ସେଇଟା ମୁଁ କିଛି ବୁଝିପାରୁନି। କ'ଣ କିଏ ପରାମର୍ଶ ଦେଉଛି, ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି ସେମାନେ ମଧ୍ୟ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ମୁଁ ପ୍ରଦେଶ କଂଗ୍ରେସ କମିଟି କିମ୍ବା ଏଆଇସିସି ନିଷ୍ପତ୍ତି ବିରୁଦ୍ଧରେ କି ନିଷ୍ପତ୍ତି ସପକ୍ଷରେ କିଛି କହିବା ଉଚିତ ମନେ କରୁନାହିଁ ମୋ ଜୁଡିସିଆଲ ମିଟିଂ। କଟକ ନଗର ନୂତନ କମିଟି ପୁଣି ତିଆରି କରିଛି ପିସିସି। ଏଥିପାଇଁ ବରିଷ୍ଠ ନେତା ତଥା ପୂର୍ବତନ କଟକ ଜିଲ୍ଲାର କଂଗ୍ରେସ ସଭାପତି ଦାୟିତ୍ୱ ତୁଲାଇଥିବା ସୁରେଶ ମହାପାତ୍ରଙ୍କୁ ପୁଣି ଥରେ କଟକ ନଗର କଂଗ୍ରେସର ସଭାପତି ଭାବେ ଦଳ ଘୋଷଣା କରିଛି। ବିଧାୟକ ମୁକିମ୍ଙ୍କ ସହ ଭଲ ସମ୍ପର୍କ ଥିବା ବେଳେ ସମସ୍ତଙ୍କୁ ନେଇ ସେ ଦଳକୁ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ସୁରେଶ। 10 ବର୍ଷ ପରେ ପୁଣି ମୋତେ ଦାୟିତ୍ୱ ଦେଇଥିବାରୁ କଂଗ୍ରେସ ସଂଗଠନ କିପରି ଭାବରେ କଟକ ସହରରେ ମଜବୁତ ହୋଇପାରିବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଏବଂ ସେଥିପାଇଁ ଏହି ପରିପ୍ରେକ୍ଷୀରେ ଆଜି କଟକ ସହରର ସମସ୍ତ ନଗର କଂଗ୍ରେସର କର୍ମୀ କର୍ମକର୍ତ୍ତା ୱାର୍ଡ କମିଟି ବ୍ଲକ କମିଟିକୁ ଭାଙ୍ଗି ଦିଆଯାଇଛି, ନୂତନ ଭାବରେ କମିଟି ତିଆରି କରାଯାଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରାଯାଇ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଆଗାମୀ ସମୟରେ କଟକର କଂଗ୍ରେସର ସ୍ଥିତି ମଜବୁତ ହେବ ନା ଅନ୍ତ କନ୍ଦଳ ତେଜିବ ତା ଉପରେ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।